ପୁଣି ଛତିଶଗଡ଼ ମୁହାଁ ପଙ୍ଗପାଳ। ମଧ୍ୟପ୍ରଦେଶରୁ ପୁଣି ଛତିଶଗଡ଼ ଫେରିଛନ୍ତି ପଙ୍ଗପାଳ। ସେଥିପାଇଁ ଓଡ଼ିଶାରେ ବଢ଼ିଛି ସତର୍କତା। ଛତିଶଗଡ଼ ସୀମାରେ ଥିବା ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରୁ ହିଁ ଚାଷୀମାନଙ୍କୁ ସଚେତନ କରାଯାଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନଙ୍କର ମିଳିତ ଉଦ୍ୟମରେ ପଙ୍ଗପାଳମାନଙ୍କ ସହ ମୁକାବିଲା ପାଇଁ ପ୍ରସ୍ତୁତି ହେଉଛି। ପ୍ରତିଦିନ ସନ୍ଧ୍ୟା ପାଞ୍ଚଟା ପରେ ସେମାନଙ୍କର ସ୍ଥିତି ଓ ଗତିବିଧି ବିଷୟରେ ଅପଡେଟ୍ କରୁଛନ୍ତି ସରକାର। କାରଣ ଦିନରେ ସେମାନେ ଗୋଟିଏ ସ୍ଥାନରେ ଏକାଠି ହେଉନାହାନ୍ତି। ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ପେଷ୍ଟ ମ୍ୟାନେଜମେଣ୍ଟର ସ୍ୱତନ୍ତ୍ର ଟିମ୍ ଏଥିପାଇଁ କାର୍ଯ୍ୟ କରୁଛି। ଫାର୍ମର ଅଲରେଡି ଯେଉଁ ଫାଷ୍ଟ ଫେଜ୍ ଥିଲା ସେଥିରେ ବହୁତ ଫାର୍ମରକୁ ଆୱେର୍ କରାଯାଇଛି। ଆମେ ୱାଚ୍ ରଖିଛୁ। ସେଇଟା ତ ଗୋଟେ ମିଳିତ ଉଦ୍ୟମ ହେବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ ଆଡମିନିଷ୍ଟ୍ରେସନର। ସୋ ୱି ଆର୍ ହାଭିଂ ଅ ୱାଚ୍ ଅନ୍ ଦି ସିଚୁଏସନ୍। ତାଙ୍କର ଡେଲି ସନ୍ଧ୍ୟା ପାଞ୍ଚଟା ବେଳେ ଜଣାପଡ଼ୁଛି ଆଜି କ'ଣ ପୋଜିସନ୍ ଥିବ। ସେ ଆଜି ସନ୍ଧ୍ୟା ପାଞ୍ଚଟା ପରେ ଜଣାପଡ଼ିବ, କାହିଁକି ଦିନରେ ସେମାନେ ଗୋଟେ ଜାଗାରେ ଏକାଠି ହେଉନାହାନ୍ତି, କିନ୍ତୁ ପାଞ୍ଚଟା ପରେ କି ସନ୍ଧ୍ୟାରେ ରାତିରେ ସେମାନେ ଗୋଟେ ଗ୍ରୁପ୍ରେ ହେଇକରି ବସିଛନ୍ତି। ସେତେବେଳେ ସେ ପୋଜିସନ୍କୁ ଆମେ ଏକ୍ଜାକ୍ଟ ପୋଜିସନ୍ ଯେଉଁ ଆମର ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଅଛି, ତାଙ୍କ ଟିମ୍ କାମ କରୁଛି। ସୋ ଆଜି ସେମାନେ କ୍ଲିୟର ହେବେ କି କେଉଁ ଜାଗାରେ ଏକ୍ଜାକ୍ଟଲି ସେ ଯାଇକରି ବସିବେ। ରିପୋର୍ଟ ଅନୁସାରେ ଛତିଶଗଡ଼ ଓ ମଧ୍ୟପ୍ରଦେଶ ସୀମାରେ ଅଛନ୍ତି ପଙ୍ଗପାଳ। ସେମାନେ ଛୋଟ ଛୋଟ ଗ୍ରୁପ୍ରେ ଅଛନ୍ତି, ତେଣୁ ଚାଷୀ ପଙ୍ଗପାଳଙ୍କୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସୁଦ୍ଧା ପବନର ଗତି ମଧ୍ୟ ଓଡ଼ିଶା ପାଇଁ ଅନୁକୂଳ ରହିଛି। ଯଦି ପଙ୍ଗପାଳ ଆସିବେ ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୃଷି ନିର୍ଦ୍ଦେଶକ। ପଙ୍ଗପାଳମାନେ ଓଡ଼ିଶାଠାରୁ ପାଖାପାଖି 400-500 କିଲୋମିଟର ଦୂରରେ ଅଛନ୍ତି। ଓଡ଼ିଶା ପାଇଁ ବିପଦ ଅଛି କି ନାହିଁ ଏବେଠୁ କିଛି ଆକଳନ କରିହେବ ନାହିଁ ବୋଲି ସେ କହିଛନ୍ତି। ଆମେ ଅଲରେଡି କେଉଁଠି ଆମେ ବର୍ଡର ଜିଲ୍ଲା ଅଛି, ସବୁ ଜିଲ୍ଲା ଏମାନେ ପ୍ରିପାରେଟରି ମେସରରେ ଅଛନ୍ତି। ଆମେ ରିପୋର୍ଟ ଅଛି ଛତିଶଗଡ଼ ଆଣ୍ଡ ମଧ୍ୟପ୍ରଦେଶ ବର୍ଡରରେ ଅଛି। ଏ ସ୍ୱାମ୍ ଅଲସୋ ବହୁତ କମ୍ ସାଇଜ୍ରେ ଅଛି, ଏତେ ବଡ଼ ସ୍ୱାମ୍ ନାହିଁ। ସେଥିପାଇଁ ଆମେ ସାହସୀ ଭାଇ ଭଉଣୀମାନେ ଡରିବା ପାଇଁ ଦରକାର ନାହିଁ। ଆମେ ପ୍ରକାର ସହ ଆସନ୍ ଟୁଡ଼େ ଆମର ୱିଣ୍ଡ ଡାଇରେକ୍ସନ ଅଲସୋ ଆମକୁ ଫେଭରେବୁଲ ନାହିଁ। ଆମେ ସବୁ ଟାଇମ୍ରେ ରେଡ଼ି ଅଛୁ, ସପୋଜ୍ ଆସିବା ୱି ୱିଲ୍ କଣ୍ଟ୍ରୋଲ, କିଛି ଅସୁବିଧା ନାହିଁ। ଛତିଶଗଡ଼ ଆଣ୍ଡ ମଧ୍ୟପ୍ରଦେଶ ବର୍ଡର ଦେଖନ୍ତୁ, ଏଇଠି ମେ ବି 400-500 କିଲୋମିଟର ଦୂରରେ ଅଛି। ଆମେ ଆସନ୍ ଟୁଡ଼େ ଆମ ଓଡ଼ିଶାକୁ ଆସିବା ପାଇଁ ଚାନ୍ସ ନାହିଁ। ସବୁଦିନ ପଙ୍ଗପାଳଙ୍କ ଗତିବିଧିକୁ ଅନୁଧ୍ୟାନ କରାଯାଉଛି। ବର୍ତ୍ତମାନ ସମୟରେ ପଙ୍ଗପାଳ ଓଡ଼ିଶାକୁ ଆସିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଆସିଥିବା ପଙ୍ଗପାଳଙ୍କ ଗ୍ରୁପ୍ ନୂଆ ନା ସେହି ପୁରୁଣା, ସେ ନେଇ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ପେଷ୍ଟ ମ୍ୟାନେଜମେଣ୍ଟ ପକ୍ଷରୁ ଗବେଷଣା ଜାରି ରହିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦି ଆର୍ଗସ୍ ଡଟ୍ ଇନ୍।